ଶୁକ୍ରବାର ରେଙ୍ଗାଲି ସ୍ୱାଧୀନ ଏକତା ସଂଗଠନ ପକ୍ଷରୁ ନୂଆ ରମ୍ପେଲା ହାଇସ୍କୁଲରେ ବନ ମହୋତ୍ସବ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଉପଲକ୍ଷେ ପରିବେଶ ଶୃଙ୍ଖଳତାରେ ବୃକ୍ଷର ଭୂମିକା ଶୀର୍ଷକ ଏକ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୃପାସିନ୍ଧୁ ପ୍ରଧାନ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ସ୍ୱାଧୀନ ଏକତା ସଂଗଠନର ସଭାପତି ରାଜୀବ କୁମାର ମିଶ୍ର ବୃକ୍ଷରୋପଣର ଉପକାରିତା ଏବଂ ଆମ ଦୈନନ୍ଦିନ ଜୀବନରେ ବୃକ୍ଷର ଭୂମିକା ଓ ଇକୋବ୍ରିକ୍ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଜଣାଇଥିଲେ। ରଞ୍ଜନ ସାହୁ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗଦେଇ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ଲେଖାଏଁ ବୃକ୍ଷରୋପଣ କରିବା ସହ ତାର ରକ୍ଷଣାବେକ୍ଷଣ କରିବା ପାଇଁ ପରାମର୍ଶ ଦେଇଥିଲେ। ସମ୍ପାଦକ ଦିବ୍ୟ କିଶୋର ସରାଫ ସଭା ପରିଚାଳନା କରିଥିଲେ। ଅନୁଷ୍ଠିତ ବକ୍ତୃତା ପ୍ରତିଯୋଗିତାରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ଝରଣା ବେହେରା, ଶୁଭଲକ୍ଷ୍ମୀ ସେନାପତି ଓ ଶିକ୍ଷକ ବିଷ୍ଣୁ ଖମାରୀ ବିଚାରପତି ଭାବେ ଉପସ୍ଥିତ ରହି ପ୍ରତିଯୋଗୀମାନଙ୍କୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ନିର୍ଣ୍ଣୟ କରିଥିଲେ। ଏହି ପ୍ରତିଯୋଗିତାରେ ଦେବାଂଶ ପ୍ରଧାନ, ଦଶମ ଶ୍ରେଣୀ ଛାତ୍ର, ପ୍ରଥମ, ସୁରଜ କୁମାର ମେହେର, ଅଷ୍ଟମ ଶ୍ରେଣୀ ଛାତ୍ର, ଦ୍ୱିତୀୟ ଓ ସିଦ୍ଧି ପଟ୍ଟନାୟକ, ଅଷ୍ଟମ ଶ୍ରେଣୀର ଛାତ୍ରୀ, ତୃତୀୟ ସ୍ଥାନ ଅଧିକାର କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷକ ମନୋଜ କୁମାର ନାୟକଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ବୃନ୍ଦ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱାଧୀନ ଏକତା ସଂଗଠନର ପ୍ରକଳ୍ପ ନିର୍ଦ୍ଦେଶକ ହରିଶ ସାହା, ସଦସ୍ୟ ରିଙ୍କା ଶର୍ମା, ଦଶରଥ ଓରାମ, ନବୀନ ସାହୁ, ଶଙ୍କର ସାହୁ ଉପସ୍ଥିତ ରହି ପ୍ରମୁଖ ସହଯୋଗ କରିଥିଲେ। ସମ୍ବଲପୁରରୁ ବରିଷ୍ଠ ସାମ୍ବାଦିକ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।